ତାର କନଫିଡେନ୍ସ ଲେଭେଲ ହାଇ ଅଛି ଆଉ ଏଠି ଦର୍ଶକଙ୍କ ମନ ପ୍ରଶଂସକଙ୍କ ମନ ମଧ୍ୟ କନଫିଡେନ୍ସ ହାଇ ଅଛି କାହିଁକିନା ଭାରତ ଯେଉଁଭଳି ଭାବେ ନଅଟି ମ୍ୟାଚ୍ରୁ ନଅଟି ମ୍ୟାଚ୍ ଜିତି ସାରିଛି କାହିଁକିନା ଉଣେଇଶର ବଦଲା ଆମେ ତେଇଶରେ ନେବା ପାଇଁ ପ୍ରସ୍ତୁତ ହୋଇସାରିଛୁ ପଡ଼ିଆ ପ୍ରସ୍ତୁତ ଖେଳାଳି ପ୍ରସ୍ତୁତ ଆମେ ମଧ୍ୟ ପ୍ରସ୍ତୁତ ଅଛି ଚିଅର୍ ଅପ୍ କରିବା ଇଣ୍ଡିଆ ପାଇଁ କାହିଁକିନା ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି ଉଦ୍ଦୀପନା ଅଛି କାହିଁକିନା ଆପଣ ଦେଖିବେ ୱାନଖେଡ଼ରେ ଯେଉଁଭଳି ପ୍ରଦର୍ଶନ କରିଥିଲେ ମହମ୍ମଦ ସ୍ୱାମୀ ପାଞ୍ଚଟି ୱିକେଟ୍ ନେଇଥିଲା ପରବର୍ତ୍ତୀ ସମୟରେ ଯେଉଁଭଳି ବ୍ୟାଟ୍ସମ୍ୟାନ୍ ମାନେ ଟପ୍ ଅର୍ଡ଼ର କଥା କୁହନ୍ତୁ ମିଡିଲ୍ ଅର୍ଡ଼ର କଥା କୁହନ୍ତୁ ଯେଉଁଭଳି ଏବେ ପରଫର୍ମାନ୍ସ କରୁଛନ୍ତି ସେ ପରଫର୍ମାନ୍ସ ବଜାୟ ରଖିବେ ବୋଲି ମଧ୍ୟ ଆଜି ପ୍ରଶଂସକ ମାନେ ଆଶାବାଦୀ ରଖିଛନ୍ତି ଆମେ ପ୍ରତିଜ୍ଞା ନେବା ଆଜି କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ଆଜି ଯେହେତୁ ସେମିଫାଇନାଲ୍ ଅଛି ବଡ଼ ମ୍ୟାଚ୍ କେମିତି ବଡ଼ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବ ଭାରତ ଆଜି ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ ନଅଟି ଜାଗା ନଅଟି ମ୍ୟାଚ୍ରୁ ଭାରତ ବିଜୟ ଲକ୍ଷ୍ୟ କରି ହାସଲ କରିଛି ଯାହା ଆମେ ଆଶା କରୁଛୁ ଯାହା ହେଲେ ଆଜି ସେମିଫାଇନାଲ୍ରେ ଭାରତ ଜିତିଗଲେ ବହୁତ ଆଶା କରୁଛୁ ଯେପରି ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ସୁମନ ଗିଲ୍ ବିରାଟ କୋହଲି କେ ଏଲ୍ ରାହୁଲ କିଏ ଆଜି ଭଲ ପ୍ରଦର୍ଶନ କରିବ ଆଜି ଆଶା କରୁଛୁ ଆମର ଟପ୍ ଅର୍ଡ଼ର ରୋହିତ ଶର୍ମା ବିରାଟ କୋହଲି ତ ମଧ୍ୟ କନଫର୍ମ ପ୍ରଦର୍ଶନ ଭଲ ପ୍ରଦର୍ଶନ କରିବେ ସୁମନ ଗିଲ୍ ମଧ୍ୟ ଆଶା କରୁଛୁ ବହୁତ ଶତକ ମାରିବାର ଆଶା ରଖିଛୁ ଯେହେତୁ ଆମର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଇସିସିରେ ଦେଖିବା ଯଦି ନ୍ୟୁଜିଲାଣ୍ଡ ବିପକ୍ଷରେ ଆମର କିନ୍ତୁ ରେକର୍ଡ଼ ଭଲ ନାହିଁ ତଥାପି ଆମେ ଏ ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଗୋଟେ ଥର ପରାସ୍ତ କରିସାରିଛେ କେମିତି ଦେଖୁଛନ୍ତି ପୁରା ଆଜିର ମ୍ୟାଚ୍ କେମିତି ହେବ ଆଜିର ମ୍ୟାଚ୍କୁ ଆମେ ପୁରା ପୁରପଲ୍ଲୀରେ ଧରିକିରି ପ୍ରାୟ ଦେଶ ବାହାରୁ ସମସ୍ତେ ଉତ୍ସାହର ସହ ଅଛୁ ଆଜିର ସେମିଫାଇନାଲ୍ ଆମ ପାଇଁ ବହୁତ ଗର୍ବର ଦିନ ଆଜି ସିଓର ନିଶ୍ଚିତ ଭାବରେ ଭାରତ ଜିତିବ କାହିଁକିନା ଅନ୍ବିଟେବୁଲ୍ ଭାବରେ ପଏଣ୍ଟ ଟେବୁଲ୍ରେ ଶୀର୍ଷରେ ଅଛି ଏବଂ ଆ ପୂର୍ବରୁ ଆମର ବୋଲର୍ମାନେ ବ୍ୟାଟ୍ସମ୍ୟାନ୍ମାନେ ଯାହାକି ରୋହିତ ଶର୍ମା ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ ଫାଷ୍ଟ ଅର୍ଡ଼ର୍ରୁ କରୁଛନ୍ତି ସେଭଳି ବିରାଟ କୋହଲି ଦୁଇଥର ସେଞ୍ଚୁରୀ ମାରିଲେଣି ଏବଂ ଭାବୁଛୁ ଏଥର ଭାରତ ସେମିଫାଇନାଲ୍ ଜିତିକିରି ଫାଇନାଲ୍ ବି ନେବ କିଏ ଆଜି ଭଲ ପ୍ରଦର୍ଶନ କରିବ ନିଶ୍ଚିତ ଭାବରେ ଭାରତ ଭଲ ପରଫର୍ମାନ୍ସ କରିବ କାହିଁକି ଦେଖୁଛନ୍ତି ନଅଟି ଯାକ ମ୍ୟାଚ୍ ଯେତେବେଳେ ଭାରତ ବିଜୟ ଲାଭ କରିଛି ନିଶ୍ଚିତ ଭାବରେ ମନୋବଳ ଦୃଢ଼ ଅଛି ତେଣୁ ଭାରତ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଆଉ ରେକର୍ଡ ମାନେ ରେକର୍ଡ କରିବ ବୋଲି ଭାରତ ଭାବନ୍ତୁ ନିଶ୍ଚିତ ଭାବରେ ବିଶ୍ୱକପ୍ ମଧ୍ୟ ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏଥର ବିଶ୍ୱକପ୍ ଆମ ଦେଶରେ ହିଁ ରଖିବା ଦେବା ନା କ'ଣ ଆମ ହୋମ୍ ଗ୍ରାଉଣ୍ଡ ଯେତେ ମ୍ୟାଚ୍ ହେଉଛି ନିଶ୍ଚିତ ଭାବେ ଇଣ୍ଡିଆ ଏଥର ଚମ୍ପିଅନ୍ ହେବାଟା ହିଁ ହେବ ଏଥିରେ ଡାଉଟ୍ ନାହିଁ ଆଜିର ମ୍ୟାଚ୍ରେ ଆମର ଗଲା ସେମିଫାଇନାଲ୍ ଗଲା ୱାର୍ଲଡ କପ୍ର ଯେଉଁ ସେମିଫାଇନାଲ୍ ହୋଇଥିଲା ତା'ର ବଦଲା ନେବା ପାଇଁ ଆମେ ଭଲ ଭାବେ ପ୍ରସ୍ତୁତ ଅଛୁ ଏବଂ ଆମ ଭାରତର ଟିମ୍ ପ୍ରସ୍ତୁତ ଅଛି ଏଥିରେ କୌଣସି ଡାଉଟ୍ ନାହିଁ କି ଆଜି କାହା ସେଞ୍ଚୁରୀ କାହା ବ୍ୟାଟ୍ରୁ ଆପଣ ଦେଖିବା ପାଇଁ ଆଜି ଆଶା ରଖୁଛନ୍ତି ଆଜି ଯେଉଁ ଟାଇପ୍ର ଦେଖନ୍ତୁ ଆମର ଟିମ୍ରେ ତ ସବୁ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର୍ ହୁଅନ୍ତୁ ସମସ୍ତଙ୍କର ଭଲ ପରଫର୍ମାନ୍ସ ଅଛି ଗଲା ମ୍ୟାଚ୍ରେ ଦେଖିଥିଲେ କାହାର ଅର୍ଦ୍ଧଶତକ ତ କାହାର ଶତକ ହୋଇଥିଲା ଆଜି ମଧ୍ୟ ସମସ୍ତେ ଭଲ ଖେଳିବେ ଇଣ୍ଡିଆ ପାଇଁ ଟିକେ ଚିଅର୍ ଅପ୍ କରିବା ଇଣ୍ଡିଆ ପାଇଁ ଟିକେ ଇଣ୍ଡିଆ ଟିକେ ନିହାତି ଭାବରେ ଇଏ ପ୍ରତିଜ୍ଞା ଶୁଣିଥିଲେ ସମସ୍ତଙ୍କର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଆଶା ବାନ୍ଧିଛନ୍ତି ଆଜି ଭାରତ ଭଲ ପ୍ରଦର୍ଶନ କରିବ କାହିଁକିନା ଯେଉଁଭଳିଆ ପରଫର୍ମାନ୍ସ ରହିଛି ସବୁ ଟିମ୍ ଟପ୍ ଅର୍ଡ଼ର ମିଡିଲ ଅର୍ଡ଼ର ଏବଂ ବୋଲିଂ ଡିପାର୍ଟମେଣ୍ଟ ଯେଉଁ ଟିକା କଥା କୁହାଯାଉଛି ସାମି ସିରାଜ ବୁମ୍ରା ଇଏ ପୁରା ଦେଖୁଛନ୍ତି କେଉଁଭଳିଆ ଜିତନ୍ତି କେଉଁଭଳିଆ ଚିଅର୍ କରୁଛନ୍ତି ତ ଆଶା କରିବା ଭାରତ ସେମିଫାଇନାଲ୍ରେ ଭଲ ପ୍ରଦର୍ଶନ କରିବ ଏବଂ ପୁଣି ଥରେ ଯେଉଁ ବିଜୟ ରଥ ଆଗକୁ ବଢ଼ିଛି ସେ ଆଗକୁ ମଧ୍ୟ ରହିବ ବୋଲି ଆଶା ରଖୁ जदि आपण को आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।